ଆଜିର ରାଜଧାନୀରେ 18 ବର୍ଷର ଉର୍ଦ୍ଧ୍ୱଙ୍କୁ କୋଭିଡ୍ ଟିକାକରଣ ତୃତୀୟ ପର୍ଯ୍ୟାୟ ଟିକାକରଣରେ 18ରୁ 44 ବର୍ଷ ବର୍ଗର ଲୋକେ ନେଇପାରିବେ ଟିକା। ପ୍ରତି ସ୍ୱାସ୍ଥ୍ୟ କେନ୍ଦ୍ରରେ 200 ଜଣଙ୍କୁ ଟିକା ଦିଆଯିବ। 18ରୁ 44 ବର୍ଷ ବୟସ୍କଙ୍କୁ ସକାଳ 8ଟାରୁ ଗୋଟାଏ ପର୍ଯ୍ୟନ୍ତ ଓ 45ରୁ ଉର୍ଦ୍ଧ୍ୱଙ୍କ ପାଇଁ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ଦିଆଯିବ ଟିକା। ତୃତୀୟ ପର୍ଯ୍ୟାୟ ଟିକାଦାନ ପାଇଁ ବିଏମ୍ସି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଜଧାନୀରେ କ୍ୟାପିଟାଲ ହସ୍ପିଟାଲ, ଏମ୍ସ, ସେଣ୍ଟ୍ରାଲ ରେଲୱେ ହସ୍ପିଟାଲ ସମେତ ସମସ୍ତ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମିଶାଇ ମୋଟ 26ଟି ସ୍ଥାନରେ ଟିକାଦାନ କରାଯିବ। ଟିକା ନେବାକୁ ଆଧାର କାର୍ଡ ଓ ମୋବାଇଲ ନମ୍ବର ବାଧ୍ୟତାମୂଳକ କରାଯାଇଛି। ଅନ୍ଲାଇନ୍ ପଞ୍ଜୀକରଣ ସହ ସ୍ଲଟ୍ ବୁକିଂ କରିଥିବା ବ୍ୟକ୍ତି ନିର୍ଦ୍ଧାରିତ ତାରିଖ ଓ କେନ୍ଦ୍ରକୁ ଯାଇ ଟିକା ନେଇପାରିବେ। ବିନା ପଞ୍ଜୀକରଣରେ ଟିକା ଦିଆଯିବ ନାହିଁ। ସେପଟେ ସାମ୍ବାଦିକଙ୍କୁ କୋଭିଡ୍ ଯୋଦ୍ଧା ଘୋଷଣା ପରେ ଟିକାକରଣ ନେଇ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର କଟକ ରୋଡ୍ ସ୍ଥିତ ଯାତ୍ରୀ ନିବାସରେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇଛି। ସକାଳ 11ଟାରୁ ଅପରାହ୍ନ 2ଟା ମଧ୍ୟରେ 18ରୁ 44 ବର୍ଷ ଏବଂ ଅପରାହ୍ନ 3ଟାରୁ 5ଟା ମଧ୍ୟରେ 45 ବର୍ଷରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କୁ ଟିକା ଦିଆଯିବ। ସାଙ୍ଗରେ ଆଧାର କାର୍ଡ ଏବଂ ଆଇ କାର୍ଡ ନେଇ ଯିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। କବିତା ସ୍ୱାଇଁ ଆମ ଭୁବନେଶ୍ୱର ପ୍ରତିନିଧି, ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଲାଇଭ ଯୋଡ଼ି ହୋଇଛନ୍ତି। କବିତା, ଆପଣ ଜାଣିଥିବେ ଯେ ଗତକାଲି ମୁଖ୍ୟମନ୍ତ୍ରୀ ସାମ୍ବାଦିକଙ୍କୁ ସମ୍ମୁଖ ଯୋଦ୍ଧା ଭାବେ ଘୋଷଣା କଲେ ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କଲେ ପରବର୍ତ୍ତୀ ସମୟରେ ବିଏମ୍ସି ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଯେଉଁ ସାମ୍ବାଦିକମାନେ ରହିଛନ୍ତି ଫ୍ରଣ୍ଟଲାଇନ୍ ୱାରିଅର ଯାହାଙ୍କୁ କୁହାଗଲା, ଯେ ସେମାନେ କିଭଳି ଭାବେ ସୁରୁଖୁରୁରେ ଯିବେ, ଟିକା ନେବେ, ଯେଉଁଥିପାଇଁ ବିଏମ୍ସି ପକ୍ଷରୁ ବ୍ୟବସ୍ଥା କରାଗଲା, ପୁରା ଘଟଣା ସମ୍ପର୍କରେ କ'ଣ ଅପଡେଟ୍ ଦେବାକୁ ଚାହିଁବେ? ନିହାତି ଭାବରେ ନିବେଦିତା, ଯଦି କହିବା କି ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି, ତା ସହିତ ମାସ୍କ, ସାନିଟାଇଜର, ସାମାଜିକ ଦୂରତା ସହ ଏବେ ଫୋକସ୍ରେ ଟିକାକରଣ ରହିଛି। ତା ସହିତ ଯଦି କହିବା କି ଜାନୁଆରୀ 16ରୁ ଯେଉଁ ଟିକାକରଣ ଆରମ୍ଭ ହୋଇଥିଲା, ଆଜି ତୃତୀୟ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆଜିଠୁ ହିଁ 18ବର୍ଷରୁ 44ବର୍ଷ ଯେଉଁ ଲୋକମାନେ ରହିଛନ୍ତି ସେମାନେ ଆଜିଠୁ ଟିକାକରଣ କରିପାରିବେ ଆଉ ସମସ୍ତ ସହରାଞ୍ଚଳରେ 8ଟାରୁ ହିଁ ଆରମ୍ଭ ହୋଇଯାଇଛି ଟିକାକରଣ। ଯଦି କହିବା, ମୁଁ ବର୍ତ୍ତମାନ 3 ନମ୍ବର ପ୍ରାଥମିକ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିଛି ଆଉ ସେଠିକାର ସ୍ଥିତି ଦେଖିବା ପାଇଁ ଚାହିଁବି। ଯେଉଁମାନେ 18ରୁ ଉର୍ଦ୍ଧ୍ୱ 44ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଆଜି ଟିକାକରଣ ପାଇଁ ସମସ୍ତେ ଆସିଛନ୍ତି ଏବଂ ଲାଇନ୍ରେ ମଧ୍ୟ ଛିଡ଼ା ହୋଇଛନ୍ତି। ଯେମିତି ବିଏମ୍ସି ପକ୍ଷରୁ କରାଯାଇଥିଲା କି ସ୍ଲଟ୍ ବୁକିଂ କରାଯିବ ଏବଂ ଯେଉଁମାନେ ପଞ୍ଜୀକରଣ କରିବେ ଆଉ ସ୍ଲଟ୍ ତାରିଖ ସେମାନଙ୍କୁ ମିଳିବ, ସେମାନେ ଆସିକି ପଞ୍ଜୀକରଣ ଯେଉଁମାନଙ୍କର ହୋଇଥିବ ସେମାନେ ଆସିକି ଟିକା ନେଇପାରିବେ। ତା ସହିତ ଯଦି କହିବା କି ଅନେକ ସମୟରେ ଦେଖିବାକୁ ମିଳେ ଗହଳି ଟିକା ପାଇଁ ଗହଳି ସାମାଜିକ ଦୂରତା ରୁହେନି, ଗହଳି କରାଯାଏ, କିନ୍ତୁ ଯେଉଁ ପଞ୍ଜୀକରଣ କରାଗଲେ, ଯେଉଁ ପଞ୍ଜୀକରଣ ହେବା ଦ୍ୱାରା ଯେଉଁମାନଙ୍କର ତାରିଖ ରହିଛି ସେମାନେ ଆସୁଛନ୍ତି ଆଉ ଟିକା ନେଇକି ଯିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ତା ସହିତ ଯେଉଁଟା ବଡ଼ କଥା, ଗୋଟିଏ କାଲି ସରକାର ଘୋଷଣା କରିଛନ୍ତି ଫ୍ରଣ୍ଟଲାଇନ୍ ୱାରିଅର ଯେଉଁ ଘୋଷଣା କରିଛନ୍ତି ସାମ୍ବାଦିକମାନଙ୍କୁ, ଏବଂ ଯଦି କହିବା କି ସେଥିପାଇଁ ମଧ୍ୟ ସେମାନଙ୍କୁ ମଧ୍ୟ ଟିକା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ପ୍ରକାରର ଯଦି କହିବା ବିଏମ୍ସି ମଧ୍ୟ ପଦକ୍ଷେପ ନେଇଛି କି ଯେଉଁମାନଙ୍କ ସୁବିଧାରେ ସେମାନେ କେମିତି ସାମ୍ବାଦିକମାନେ ଯାଇକି ଟିକା ନେଇପାରିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ଆଇ କାର୍ଡ଼ ଏବଂ ନିଜର ଯେଉଁ ରହିଛି ପରିଚୟ ପତ୍ର ଦେଖାଇକି ସମସ୍ତେ ଟିକା ନେଇପାରିବେ, ସେଥିପାଇଁ ମଧ୍ୟ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର। କାହିଁକିନା ଯେତେବେଳେ କୋଭିଡ଼ ମହାମାରୀ ଯେତେବେଳେ ଆସିଥିଲା ସେତେବେଳେ ସମସ୍ତେ ଘରେ ରହିବା ସମୟରେ ଆମେମାନେ ହିଁ ବାହାରକୁ ଆସୁଥିଲୁ, ବାହାରେ ରହି କେଉଁଭଳି ଭାବରେ ସ୍ଥିତି କ'ଣ ଅଛି ଲୋକମାନଙ୍କ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଉଥିଲୁ, ସେଭଳି ଭାବରେ ଫ୍ରଣ୍ଟଲାଇନ୍ ୱାରିଅର ଘୋଷଣା କରିକି ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାର ନେଇଛନ୍ତି। ତା ସହିତ ଯଦି କହିବା ଟିକାକରଣ କଥା, ଟିକାକରଣ ପାଇଁ ଯେମିତିକି ସକାଳ ସମୟରେ 18ବର୍ଷରୁ 44ବର୍ଷର ଲୋକମାନଙ୍କୁ ଦିଆଯାଉଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଅପରାହ୍ନରେ ଯେଉଁ 44ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଟିକା ଦିଆଯିବ। ତା ସହିତ ଯଦି କହିବା କି ଟିକା ଏବେ ବର୍ତ୍ତମାନ ସମୟରେ ସଞ୍ଜୀବନୀ ପାଲଟିଛି ସମସ୍ତଙ୍କ ପାଇଁ, ତା ସହିତ ଟିକା ନେଲା ପରେ ଯେ ଆମେ ବେଫିକର ଭାବରେ ବୁଲିବା କି କରୋନାକୁ ଭୁଲିଯିବା, ଯାହା ଗାଇଡ଼ଲାଇନ୍ ରହିଛି ତାହା ଭୁଲିଯିବା, ତାହା ଭୁଲ କଥା। ଆମେ ଯେଉଁଭଳି ଭାବରେ ସତର୍କ ରହିବାର ଅଛି ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଅଛନ୍ତି, ଯେ ଆପଣ ଯେମିତି କହୁଥିଲେ ଯେ ସକାଳ 8ଟାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି ଏବଂ ଯେଉଁମାନେ ରହିଛନ୍ତି 18ବର୍ଷରୁ ଉର୍ଦ୍ଧ୍ୱ ଅର୍ଥାତ 44ବର୍ଷ ପର୍ଯ୍ୟନ୍ତ ସେ ସମସ୍ତେ ଆଜି ଟିକା ନେଇପାରିବେ। ତେବେ କବିତା, ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି? କାହିଁକିନା ଯଦି କହିବା ଯେ ଆମେ ପୂର୍ବରୁ ଅନେକ ଚିତ୍ର ଦେଖିଛନ୍ତି ଯେ ଅନେକ ଲୋକ ଯାଆନ୍ତି ଟିକା ପାଇଁ, କେତେକ ହଟହଟ ହେବାକୁ ପଡ଼ିଥାଏ, କେଉଁଠି ଭ୍ୟାକ୍ସିନ୍ ସରିଯାଏ ଥାଏ, ପରେ ଆସ, ଏଭଳି ଅନେକ କଥା ଶୁଣିବାକୁ ମିଳେ। ଏଇ ଯେଉଁ ଆପଣ ଯେଉଁ ଅଛନ୍ତି ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରଟିରେ ଯେଉଁଠାରେ ଟିକା ଦିଆଯାଉଛି, ଏଠାରେ ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି?
ନିହାତି ଭାବରେ ଯଦି ବ୍ୟବସ୍ଥା କଥା କହିବା ବର୍ତ୍ତମାନର ଏଇ ହସ୍ପିଟାଲର ବ୍ୟବସ୍ଥା କଥା କହିବା ତାହେଲେ ଗୋଟିଏ ସାମାଜିକ ଦୂରତାକୁ ମାନିବା ପାଇଁ ଗୋଟିଏ ରାଉଣ୍ଡ କରାଯାଇଛି ଆଉ 6 ଫୁଟର ଦୂରତା ମଧ୍ୟ ରହିଛି ଯେଉଁମାନେ କି ଗୋଟିଏ ଲୋକଠାରୁ ଆଉ ଗୋଟିଏ ଲୋକ 6 ଫୁଟ ଦୂରତା ନେଇପାରିବ। ତା ସହିତ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବି କାହିଁକି ନା ଅନେକ ସମୟରେ ଆମେ ଦେଖିଛେ ଟିକାକରଣ କେନ୍ଦ୍ରରେ ବିଶେଷ କରି ସାମାଜିକ ଦୂରତା ରୁହେନି, ଅନେକ ସମୟ ଅପେକ୍ଷା କରିବାକୁ ପଡ଼େ, ତାପରେ ଡକାଯାଏ, ଗୋଟିଏ ପରେ ଗୋଟିଏ ଡକାଯାଏ ବା ସର୍ଭର ଡାଉନ୍ ଥାଏ, ଅନେକ ଲୋକ ଅପେକ୍ଷା କରନ୍ତି, ଗଣ୍ଡଗୋଳ ମଧ୍ୟ ହୁଏ। ଏଇଠି ମଧ୍ୟ କିଛି ସମୟ ପୂର୍ବରୁ ଦେଖିବାକୁ ମିଳିଥିଲା କି ଲୋକମାନେ ଏଇଠି 8ଟାରୁ ଆରମ୍ଭ ହେଉଛି, ତା ପୂର୍ବରୁ ଆସିଛନ୍ତି, ଅନେକ ସମୟ ଅପେକ୍ଷା କରିଛନ୍ତି, ଲାଇନ୍ ମଧ୍ୟ ବହୁତ ଜମିଛି। କିଛି ଲୋକଙ୍କ ପ୍ରତିକ୍ରିୟା ନେବେ ଭାଇ, କ'ଣ କହିବେ, କେତେବେଳୁ ଆସିଲେଣି? ମୁଁ ଆସିଲିଣି 8ଟା ବେଳୁ। ଆଜ୍ଞା, ତ ଅପେକ୍ଷା କରିବାକୁ ପଡ଼ୁଛି? ନିହାତି ଭାବରେ ଅପେକ୍ଷା କରିବାକୁ ପଡ଼ୁଛି, ଜଣାପଡ଼ୁନି କେମିତି କ'ଣ ବ୍ୟବସ୍ଥା, କ'ଣ ଚାଲିଛି କିଛି ଜଣାପଡ଼ୁନି, ତ କନଫ୍ୟୁଜନ୍ ଅଛି। କହୁଛନ୍ତି କିନ୍ତୁ ସେ ଯେତିକି ଭିଡ଼ ଅଛି ତା ଭିତରକୁ ତ ଯାଇ ହେବନି ଏଇ ଟାଇମ୍ରେ ଶୁଣିବା ପାଇଁ, ତ ବରଂ ସେଠୁ ଜଣେ ଜଣେ ଯଦି କୁହନ୍ତା ତାହେଲେ ସମସ୍ତଙ୍କୁ ଶୁଣାଯାଆନ୍ତା, ଆନାଉନ୍ସ କରିବା ଦରକାର, ଗୋଟେ କିଛି ପ୍ରୋସେସ୍ ହେବା ଦରକାର କି କ'ଣ ହେଉଛି କ'ଣ ନାହିଁ। ଆସିଲା ପରେ 30 ମିନିଟ୍ ଯାଏ ମୁଁ ଜାଣିପାରିଲିନି କ'ଣ କରିବାର ଅଛି, ତ ମୁଁ ତ ସ୍ଲଟ୍ ନେଇକି ଆସିଥିଲି, ଷ୍ଟିଲ୍ ମୁଁ ଜାଣିପାରିଲିନି କ'ଣ କରିବାର ଅଛି, ତ ସେଇସବୁ ଜିନିଷ ଚେଞ୍ଜ ହେବା ଦରକାର ନିହାତି ଭାବରେ। ନିହାତି ଭାବରେ ଯେମିତିକି କହୁଥିଲେ କି ସ୍ଲଟ୍ ନେଇକି ଆସିଛନ୍ତି, କିନ୍ତୁ ଏଇଠି କ'ଣ ଘଟଣା ଘଟୁଛି ଆଉ କ'ଣ କରିବେ ତାପରେ, ଅନେକ ସମୟ ଅପେକ୍ଷା କରିବାକୁ ପଡ଼ୁଛି 1/2 ଘଣ୍ଟା କାଳ। ସେ କହିଲେ କି 1/2 ଘଣ୍ଟା କାଳ ମୁଁ ଛିଡ଼ା ହେଲା ପରେ ଜାଣିପାରିଲିନି କ'ଣ କରିବାକୁ ପଡ଼ିବ କ'ଣ ନାହିଁ। ଯଦି ଆନାଉନ୍ସ କରାଯାଆନ୍ତା ବା ପ୍ରଶାସନ ପକ୍ଷରୁ କିଛି ଗୋଟେ ଜଣାଇ ଦିଆଯାଆନ୍ତା ତାହେଲେ ଲୋକମାନେ ଜାଣିପାରନ୍ତେ କ'ଣ ହେଉଛି, ତାହେଲେ ସେମାନେ ଗୋଟିଏ ଜାଗାରେ ରୁହନ୍ତେ, ଯେଉଁ ଜାଗାରେ କ'ଣ କରିବାକୁ ପଡ଼ିବ ଅନେକ ସମୟ ଅପେକ୍ଷା ନକରି ସେମାନେ ତାଙ୍କର କେମିତି କୋଭିଡ୍ ଦୂରରେ ରହିବେ ବା ସାମାଜିକ ଦୂରତା କେମିତି ମାନିବେ ତା ଉପରେ ଗୁରୁତ୍ୱ ଦେଇପାରନ୍ତୁ। ଓକେ, ବହୁତ ବହୁତ ଧନ୍ୟବାଦ କବିତା ସ୍ୱାଇଁ ସଦାସହକ। ଆମକୁ ରାଜଧାନୀର ଏକ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠାରୁ ଚିତ୍ର ଦେଖାଉଥିଲେ ଯେ 8ଟାରୁ ଏଠାରେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ସମସ୍ତେ ସାମାଜିକ ଦୂରତା ମଧ୍ୟରେ ଲାଇନ୍ରେ ଛିଡ଼ା ହେଉଛନ୍ତି। ଅନେକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି ଯେ ଯେଉଁ ବ୍ୟବସ୍ଥା କରାଯାଇଛି ଯେ ସେମାନେ ଆସୁଛନ୍ତି ଲାଇନ୍ରେ ଛିଡ଼ା ହେଉଛନ୍ତି, ସତ ସ୍ଲଟ୍ ମଧ୍ୟ ମିଳିଛି, କିନ୍ତୁ 1/2 ଘଣ୍ଟା ପର୍ଯ୍ୟନ୍ତ ସେ ଜାଣିପାରୁନାହାନ୍ତି ଯେ ପ୍ରକୃତରେ ପୁରା ପ୍ରକ୍ରିୟା କେମିତି ଚାଲିଛି। ଯଦି ପ୍ରଶାସନ ତରଫରୁ କିଛି ଆନାଉନ୍ସମେଣ୍ଟ କରାଯାଆନ୍ତା, ଲୋକଙ୍କୁ ଗୋଟି କରି ସତର୍କ କରାଯାଆନ୍ତା, ସୂଚନା ଦିଆଯାଇପାରନ୍ତା, ହୁଏତ ବେଟର ହୁଅନ୍ତା, ଯାହା ଲୋକଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଏସବୁ ଭିତରେ ଆଜି ଯାହା ପର୍ଯ୍ୟାୟକ୍ରମେ ଟିକାକରଣ ଆରମ୍ଭ ହୋଇଯାଇଛି, 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ସକାଳୁ ବ୍ୟବସ୍ଥା ହୋଇଛି, ପରବର୍ତ୍ତୀ ସମୟରେ ଯେଉଁମାନେ 45 ବର୍ଷର ଉର୍ଦ୍ଧ୍ୱ ରହିଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା ହୋଇଛି। ଏସବୁ ଭିତରେ ବିଏମ୍ସି ଗୋଟେ ବଡ଼ ପଦକ୍ଷେପ ମଧ୍ୟ ନେଇଛି, ବିଶେଷ କରି ସାମ୍ବାଦିକଙ୍କ ପାଇଁ, ଯେହେତୁ ଗତକାଲି ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କୁ ସମ୍ମୁଖ ଯୋଦ୍ଧା ଭାବେ ଘୋଷଣା କଲେ, ପରବର୍ତ୍ତୀ ସମୟରେ ବିଏମ୍ସି ଏକ ବଡ଼ ପଦକ୍ଷେପ ନେଇଛି ଯେ ସାମ୍ବାଦିକମାନଙ୍କୁ କିଭଳି ଭାବେ ସୁରୁଖୁରୁରେ ଯାଇ ଟିକା ନେଇପାରିବେ, ଯେଉଁଥିପାଇଁ ଯାତ୍ରୀ ନିବାସରେ ଏକ ବଡ଼ ବନ୍ଦୋବସ୍ତ କରାଯାଇଛି, ସମସ୍ତେ ସେଠାକୁ ଯାଇ ନିଜର ପରିଚୟପତ୍ର ଦେଖାଇ ଟିକା ନେଇପାରିବେ।